କଟକର CDS ସେକ୍ଟର 10 ପୂଜା ମଣ୍ଡପଠାରେ ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଦିବ୍ୟ ଜ୍ୟୋତିରେ ଆଭାସିତ ମାଙ୍କର ମୁଖମଣ୍ଡଳ ଏବଂ ମାଙ୍କର ଡାହାଣ ପାର୍ଶ୍ୱରେ ମଧ୍ୟ ଆପଣ ଦେଖିପାରୁଥିବେ ମା ଲକ୍ଷ୍ମୀ ବିରାଜମାନ ଅଛନ୍ତି ଏବଂ ମାଙ୍କର ବାମ ପାର୍ଶ୍ୱରେ ମା ସରସ୍ୱତୀ ଅଛନ୍ତି ଏବଂ ଲକ୍ଷ୍ମୀଙ୍କର ତଳେ ପ୍ରଭୁ ଗଣେଶ ଅଛନ୍ତି ଏବଂ ଏପଟେ ପ୍ରଭୁ କାର୍ତ୍ତିକ ମଧ୍ୟ ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ସଜା ହେଇଛି, ପୁରା ସୁନ୍ଦର ଭାବରେ ମୃଣ୍ମୟୀ ମାଙ୍କୁ କିଭଳି ଭାବରେ ସଜା ହେଇଛି ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। କିଭଳି ଭାବରେ ଜ୍ୟୋତି ବାହାରୁଛି ମାଙ୍କ ମୁଖମଣ୍ଡଳରୁ ଏବଂ ଯେହେତୁ ଦୀର୍ଘ 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ ଦଶହରା ବେଶ ଧୁମଧାମର ସହ ପାଳନ ହେବ ଏବଂ ଯେହେତୁ କଟକ ଭାଇଚାରାର ସହର କଟକ ଏବଂ ଭାଇଚାରାର ପର୍ବ ଦଶହରା ବେଶ ଧୁମଧାମର ସହ ପାଳନ ହେବ ଏବଂ ଲୋକେ ଏ ବର୍ଷ ଯେହେତୁ କୋଭିଡ କଟକଣା ହଟିଛି ପୁରା ପ୍ରତ୍ୟକ୍ଷ ଭାବରେ ମାଙ୍କୁ ଦର୍ଶନ କରିବେ, ନିଜର ଚର୍ମଚକ୍ଷୁରେ ମାଙ୍କୁ ଦେଖିବେ। ଆପଣ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ସୁନ୍ଦର ଦିଶୁଛନ୍ତି ମା ଏବଂ ଯିଏ ମଣ୍ଡପର ଯିଏ ନନା ଅଛନ୍ତି ତାଙ୍କ ସହ ମଧ୍ୟ ଆମେ ଆଲୋଚନା କରିବା। ଯେହେତୁ ଆଜି ମାଙ୍କର ବିଲ୍ୱବରଣୀ ସରିଛି ଏବଂ ଆସନ୍ତାକାଲି ମାଙ୍କର ଚକ୍ଷୁଦାନ ହେବ, ତ ସିଧାସଳଖ ଆଲୋଚନା କରିବା ନନାଙ୍କ ସହ। ନନା ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ। ନନା, ଦୀର୍ଘ 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ ଦଶହରା ମାଙ୍କର ଦଶମୀ ପୂଜା ଏବଂ ଆଜି ମାଙ୍କର ଷଷ୍ଠୀ ପୂଜା ବିଲ୍ୱବରଣୀ ସରିଛି, ଆସନ୍ତାକାଲି ଚକ୍ଷୁଦାନ ହେବ, କିଭଳି ଦେଖୁଛନ୍ତି ପରିବେଶ? ତାମଗ୍ନିବର୍ଣ୍ଣାଂ ତପସାଂ ଜ୍ୱଳନ୍ତୀଂ ବୈରୋଚନୀଂ ଚନ୍ଦ୍ରସହସ୍ରଦୀପ୍ତିଂ ଦୈବୀ କୁମାରୀ ଋଷିଭିଶ୍ଚ ସେବିତାଂ ଦୁର୍ଗା ମାତରଂ ଶରଣଂ ପ୍ରପଦ୍ୟେ। 2 ବର୍ଷ କୋଭିଡ଼ କଟକଣା ପରେ ଏ ବର୍ଷ ଆନନ୍ଦ ମୁଖରିତ ହୋଇପଡ଼ିଛି ଆମର 10 ନମ୍ବର ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପ। ତେଣୁ ସମସ୍ତେ ଆନନ୍ଦିତ, କର୍ମକର୍ତ୍ତାମାନେ ଆନନ୍ଦିତ, 10 ନମ୍ବର ସେକ୍ଟରର ଅଧିବାସୀମାନେ ସମସ୍ତେ ଆନନ୍ଦିତ, ବ୍ରାହ୍ମଣମାନେ ମଧ୍ୟ ଆନନ୍ଦିତ। ଆମେ 2 ବର୍ଷ ହେଲା କୋଭିଡ଼ କଟକଣା ଭିତରେ ଯେଉଁ ଅବସ୍ଥାରେ ପୂଜା କରିଥିଲୁ, ଏ ବର୍ଷ ମୁକ୍ତ ଭାବରେ ପୂଜା କରିବୁ, ମାଆଙ୍କର ପୂର୍ଣ୍ଣ ଅବୟବକୁ ପୂଜା କରିବୁ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବୁ, ସର୍ବଜନ କଲ୍ୟାଣ ବାଞ୍ଛା କରିବୁ। ଆଉ ଆଜି ହେଉଛି ତପଷଷ୍ଠୀ, ଆମର 4:05 ମଧ୍ୟ ଆମର ବିଲ୍ୱାଧିବାସ ମାଆଙ୍କର ଆମନ୍ତ୍ରଣ ଅଧିବାସ ବୋଧନ ଏ ସମସ୍ତ କାର୍ଯ୍ୟ ସମାପନ ହୋଇଛି। ବର୍ତ୍ତମାନ ମଣ୍ଡପରେ ମଣ୍ଡଳ ଇତ୍ୟାଦି ସାଜସଜା କାର୍ଯ୍ୟକ୍ରମ ଚାଲିଛି। ଆସନ୍ତାକାଲି ଦିନ 8:53 ମଧ୍ୟ ଆମର କଳସ ଯାତ୍ରା ଏବଂ ନବପତ୍ରିକା ପ୍ରବେଶ ଇତ୍ୟାଦି ଯେଉଁ କାର୍ଯ୍ୟକ୍ରମ ଅଛି ସବୁ ହେବ। ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ସପ୍ତମୀ ପୂଜା, ତାପରେ ମହାଷ୍ଟମୀ ପୂଜା, ତାପରେ ବଳିଦାନ ପୂଜା, ସନ୍ଧି ପୂଜା ଏବଂ ଆମର ଦଶମୀ ଦିନ ମାଆଙ୍କ ପାଖରେ ମଧ୍ୟାହ୍ନରେ ଦହି ପଖାଳ ଭୋଗ, ଯେଉଁଠି 5,000 ଭକ୍ତମାନଙ୍କର ସମାବେଶ ହୁଏ ଏବଂ ସେମାନେ ଏ ବର୍ଷ ମଧ୍ୟ ଅଧିକ ହେବେ। ସମସ୍ତେ ଦହି ପଖାଳ ପ୍ରସାଦ ସେବନ କରିବେ ଏବଂ ସବୁଦିନେ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମ ମଣ୍ଡପରେ ରହିଅଛି। ଏ ମଣ୍ଡପ ଅତି ଶୃଙ୍ଖଳିତ ଏବଂ ସମୟାନୁବର୍ତ୍ତିତ ମଣ୍ଡପ, ସମସ୍ତେ ଆନନ୍ଦର ସହିତ ଏଠାରେ ମାଆଙ୍କର ପୂଜା କରନ୍ତି ଏବଂ ମାଆଙ୍କର ଅଳଙ୍କାର ଇତ୍ୟାଦି ମଧ୍ୟ ସାଜସଜା ଭାବରେ ଦିଆଯାଇଛି। ମାଆଙ୍କର ମଥାମଣି, ନୋଥ, ରୂପା ପାଉଁଜି ଇତ୍ୟାଦି ଅନେକ ଅଳଙ୍କାର ମାଆଙ୍କୁ ଅଳଙ୍କାରରେ ମାଆଙ୍କୁ ବିଭୂଷିତ କରାଯାଇଛି। ତେଣୁ ସମସ୍ତେ ଏ ବର୍ଷ ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମାଆଙ୍କର ଆଗମନ ମଧ୍ୟ ଗଜବାହନରେ ହେଇଛି, ଗଜେତ ବହୁଧା ଲକ୍ଷ୍ମୀ। ତେଣୁ ଏ ବର୍ଷ କେବଳ ଆମ ମଣ୍ଡପର ନୁହଁ, ଏ ଦେଶର ମଧ୍ୟ ମାଆ ଉନ୍ନତି କରିବେ, ଲକ୍ଷ୍ମୀ ଧନବୃଷ୍ଟି କରିବେ, ଆମ ଦେଶ ଧନ ସମ୍ପତ୍ତିରେ ଆଗେଇବ, ଏତିକି କାମନା କରିବୁ। ସମସ୍ତଙ୍କର ମଙ୍ଗଳ ବିଧାନ ମଧ୍ୟ କାମନା କରିବୁ ମାଆଙ୍କ ପାଇଁ ପାଖରେ। ନିହାତି ଭାବରେ ନିବେଦିତା ଦେଖୁଥିଲେ, ନନା ପ୍ରତିକ୍ରିୟା ଦେଉଥିଲେ। ଯେହେତୁ 2 ବର୍ଷ କୋଭିଡ଼ କଟକଣା ପରେ ଚଳିତ ବର୍ଷ ଦଶହରା, ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଉଦ୍ଦୀପନା ଏବଂ ଦେଖୁଥିଲେ ମାଆଙ୍କର ଅଳଙ୍କାର କଥା ମଧ୍ୟ ନନା କହୁଥିଲେ। ମାଆଙ୍କୁ ନୋଥଠୁ ଆରମ୍ଭ କରି ମଥାମଣି, ବେକରେ ମଧ୍ୟ ଅଳଙ୍କାର, ମାଆଙ୍କୁ ନାନା ଅଳଙ୍କାରରେ ବିଭୂଷିତ କରାହେଇଛି। ପୂଜା କମିଟିର ଯେ ମେମ୍ବର ଅଛନ୍ତି ସିଏ ମଧ୍ୟ ଆମ ନିକଟରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ। ସାର୍, ଯେହେତୁ 2 ବର୍ଷ ପରେ କୋଭିଡ଼ କଟକଣା ପରେ ଦଶହରା, ତଥାପି ମନରେ କେଉଁଠି ନା କେଉଁଠି କୋଭିଡ଼ ପାଇଁ କି ଆଜି ବି ଭୟ ରହିଛି, ତ ଭକ୍ତମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କିଭଳି ରହିଛି? ଦର୍ଶନ ବ୍ୟବସ୍ଥା କୋଭିଡ଼ କଟକଣା ଏ ବର୍ଷ ନାହିଁ, ସରକାରଙ୍କ ନିୟମ ଅନୁସାରେ କୋହଳ କରିଛନ୍ତି। ସେଥିପାଇଁ ସମସ୍ତେ ଚାତଗୋହଳି ଚାହିଁ ରହିଛନ୍ତି କେମିତି ମାଆଙ୍କର ଆଗମନ ହେବ ଏବଂ ମାଆଙ୍କର ପୂଜାକୁ ବହୁତ ଧୁମଧାମରେ ପାଳିବେ। ସେଥିପାଇଁ 10 ନମ୍ବର ସମସ୍ତ ଅଧିବାସୀ ବ୍ୟବସାୟ ପ୍ରତିଷ୍ଠାନ ଇଭିନ୍ ସଂଖ୍ୟାଲଘୁ ସମ୍ପ୍ରଦାୟ ମଧ୍ୟ ଅକୁଣ୍ଠ ଦାନ କରିଛନ୍ତି, ମାଆଙ୍କର ପୂଜା କିଭଳି ଭାବରେ ଜାକଜମକରେ ହେବ। ଆମର 4 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆଉ 10ମ ଦିନ 5,000 ଲୋକଙ୍କର ଦହି ପଖାଳ କାର୍ଯ୍ୟକ୍ରମ ଅଛି। ଭସାଣି କାର୍ଯ୍ୟକ୍ରମ ପାଇଁ ଆମେ 3-4 ପଞ୍ଜା ବାଜାର ମଧ୍ୟ ବ୍ୟବହାର କରିବୁ ଏବଂ ଅତି ଶୃଙ୍ଖଳିତ ଭାବରେ ଏ ମଣ୍ଡପଟି ପୂଜା କରେ ବୋଲି ଆମର ଆଜିକୁ ଦୀର୍ଘ 14 ବର୍ଷ ହେଲା
ଆମର ନାଁ ରହିଆସି ଏବଂ ସମସ୍ତେ ଯେତେ ବହୁ ଶିକ୍ଷିତ ଲୋକ ଅଧିବାସୀମାନେ ଏଠାରେ ଅଛନ୍ତି ସେମାନେ ଅତି ଜାକଜମକରେ ଅତି ଶୃଙ୍ଖଳିତ ଭାବରେ ଏଇଟା ପାଳନ କରି କିଭଳି ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବେ ସେଥିପାଇଁ କାମନା କରି ସମସ୍ତେ ଚାହିଁ ବସିଛନ୍ତି ଏବଂ ନିଶ୍ଚିତ ଭାବେ ଆମେ ତାକୁ ଭଲ ଭାବରେ ପାଳନ କରିବୁ। ଭାବରେ ନିବେଦିତା ଦେଖୁଥିଲେ ପୂଜା କମିଟିର ଯେ ମେମ୍ବର ସିଏ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବେ ଶୃଙ୍ଖଳିତ ଭାବରେ ମାଆଙ୍କର ପୂଜା ହେବ ଏବଂ ଦହି ପଖାଳ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ରହିଛି। ଆମ ପାଖରେ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, 2 ବର୍ଷ କୋଭିଡ୍ କଟକଣା ପରେ ଚଳିତ ବର୍ଷ ଦଶହରା କିଭଳି ଦେଖୁଛନ୍ତି ମାହୋଲ, କିଭଳି ଦେଖୁଛନ୍ତି ପରିବେଶ? ପରିବେଶଟା ଖୁବ୍ ସୁନ୍ଦର ପରିବେଶ ଆମର ଶୃଙ୍ଖଳିତ ଭାବରେ କରାଯାଉଛି। 2007ରୁ ଆମର ଦଶହରା ସାର୍ବଜନୀନ ପୂଜା କମିଟି ଖୁବ୍ ଆଡ଼ମ୍ବରରେ କରିକି ଆସୁଛି। ତାପରେ 2009ରେ 2 ବର୍ଷ 7 ବର୍ଷ 2007 ଏବଂ 2008ରେ କଳସ ପୂଜା କରାଯାଇଥିଲା। ତାପରେ 2009ରେ ଆଜି ପର୍ଯ୍ୟନ୍ତ ମହାଡ଼ମ୍ବରେ ପୂଜା କରାଯାଉଛି। 2020-21 ମଧ୍ୟରେ 99 ସଭାପରେ ସରକାର କଟାଣ ଭିତ୍ତିରେ ପୂଜା କରାଯାଇଥିଲା। ଏ ବର୍ଷ 2022ର ମହାଡ଼ମ୍ବରେ କରିବା ପାଇଁ ଆମର କମିଟି ସ୍ଥିର କରିଛି। ଏଇ ତାପରେ ଦଶମୀ ଦିନ ଆପଣ ଦହି ପଖାଳ ବ୍ୟବସ୍ଥା କରାଯାଇଛି, 5000 ଭକ୍ତଙ୍କର ଶ୍ରଦ୍ଧାଳୁମାନଙ୍କ ଦହି ପଖାଳ ବ୍ୟବସ୍ଥା କରାଯାଇଛି। ନବମୀ ଦିନ 2500 ଲୋକଙ୍କ ପାଖକୁ ଅଞ୍ଚଳବାସୀମାନଙ୍କୁ ଆମକୁ ଭୋଗ କରି ମାଆଙ୍କର ଭୋଗ କରିକି ସମସ୍ତ ଘରେ ଆମେ ବଣ୍ଟନ କରୁ। ଏହି ପ୍ରକାର ତାପରେ ଆମର 4 ଦିନ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ, 2 ଦିନ ହେଉଛି ମେଲୋଡ଼ି, 1 ଦିନ ହେଉଛି ଭଜନ ସନ୍ଧ୍ୟା, ଆଉ 1 ଦିନ ଡ୍ୟାନ୍ସ ଆଣ୍ଡ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଆମର ଏଇ ଯେଉଁ ଭସାଣି ପୁରା ମହାଆଡ଼ମ୍ବରରେ ଏଥର ମାଆଙ୍କୁ ଆବାହନ କରାଯାଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଯେଉଁ ମାନେ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି ଏବଂ ସମସ୍ତଙ୍କ ମଧ୍ୟରେ ସେଇ ଖୁସି, ସେଇ ଆତ୍ମୀୟତା, ସେଇ ମାଆଙ୍କ ପ୍ରତି ସେଇ ଭକ୍ତିଭାବ ଯାହା ବାରି ହୋଇ ପଡ଼ୁଛି, ଯେହେତୁ 2 ବର୍ଷ ପରେ ସମସ୍ତଙ୍କୁ ସୁଯୋଗ ମିଳିଛି। ଇଏ ଥିଲା ସିଧାସଳଖ ଚିତ୍ର କଟକର ସେକ୍ଟର 10 CDAରୁ ଆପଣ ଦେଖୁଥିଲେ ବିଦ୍ୟୁତ୍ ପ୍ରଭା ମୋ ସହଯୋଗୀ ଆପଣଙ୍କ ଚିତ୍ର ଦେଖାଉଥିଲେ।